ଶିଶୁ ଭାଇ ଭଉଣୀ, ଆସ ଆମେ ଜାଣିବା ଆଉ ଜଣେ ମହାପୁରୁଷ ଲାଲ ବାହାଦୁର ଶାସ୍ତ୍ରୀଜୀଙ୍କ ବିଷୟରେ। ଭାରତ ମାତାର ବରପୁତ୍ର ଲାଲ ବାହାଦୁର ଶାସ୍ତ୍ରୀଜୀ। ଲାଲ ବାହାଦୁର ଶାସ୍ତ୍ରୀ 1904 ମସିହା ଅକ୍ଟୋବର 2 ତାରିଖରେ ଉତ୍ତରପ୍ରଦେଶର ବାରାଣସୀ ଜିଲ୍ଲାର ମୋଗଲସରାଇ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଶାରଦା ପ୍ରସାଦ ଓ ମାତାଙ୍କ ନାମ ଥିଲା ରାମ ଦୁଲାରୀ ଦେବୀ। ଯବାନମାନେ ଜୀବନ ଦେଇ ଆମ ମାତୃଭୂମିକୁ ରକ୍ଷା କରୁଛନ୍ତି, ସେହିପରି କୃଷକମାନେ ଅକ୍ଳାନ୍ତ ପରିଶ୍ରମ କରି ଏ ଦେଶକୁ ଖାଦ୍ୟ ଯୋଗାଉଛନ୍ତି। ସେମାନଙ୍କ ପ୍ରତି ଗଭୀର ସମ୍ମାନ ଜଣାଇ ସେ କହିଥିଲେ, "ଜୟ ଯବାନ, ଜୟ କିଷାନ।" 1974 ମସିହା ଜୁଲାଇ 8 ତାରିଖରେ ପ୍ରଧାନମନ୍ତ୍ରୀ ଭାବରେ ସେ ଶପଥ ନେଇଥିଲେ। ଉକ୍ତ ମହାପୁରୁଷ ଜାନୁଆରୀ 10, 1966 ମସିହାରେ ମୃତ୍ୟୁବରଣ କରିଥିଲେ। ସେଥିପାଇଁ ଆମେ ସବୁବେଳେ ପାଠ ପଢ଼ିବା, ଭଲ କାମ କରିବା, ଦେଶ ପାଇଁ ଲଢ଼ିବା।